ଅନଲାଇନ୍ ଷ୍ଟଡିଆନକୁ ମୁଁ ସ୍ୱାଗତ କରୁଛି। ଆମେ ଆଜି ଇ କାରାନ୍ତ, ଯୋଉଟାକି ପୁଲିଙ୍ଗଟା ଭିଡ଼ିଓଟା ଅଲରେଡ଼ି ପଢ଼ି ସାରିଛେ। ଏଇଟା ହେଉଛି ଷଷ୍ଠ ଶ୍ରେଣୀ ସଂସ୍କୃତ ବହିର ନବମ ପାଠ। ଅଲରେଡ଼ି ଆମେ ଏଇ ପାଠଟା ମୁଁ ଭିଡ଼ିଓ ଆକାରରେ ତୁମକୁ ଦେଇଦେଇଛି। ଏଇ ଭିଡ଼ିଓର ଉପରେ ତୁମେ ପାଇଯିବ। ଏହାର ଅଭ୍ୟାସଟି ମୁଁ ଆଜି ଦେବାକୁ ଯାଉଛି। ତ ଦେଖ, ଏଥିରେ ଅଭ୍ୟାସ ବୋଲେ ଅଭ୍ୟାସ କରିବା। ଚିତ୍ର ସମୀପେ ଉପଯୁକ୍ତମ ପଦମ ଲିଖୁତ, ଅର୍ଥାତ୍ ଏ ଚିତ୍ରର ପାଖରେ ଠିକ୍ ଶବ୍ଦଟି ଆମକୁ ଲେଖିବାକୁ ପଡ଼ିବ। ତ ଏଥିରେ କ'ଣ ଅଛି ଦେଖ, ଏଥିକୁ ଲେଖିବାକୁ ହେଲେ ଏଇ ତଳରେ ଦେଖ, ତୁମକୁ ଅଲରେଡ଼ି ଆନ୍ସାର ଦେଇଦେଇଛି। ଠିକ୍ ଅଛି, ଏଇ ଆନ୍ସାର ଦେଇଦେଇଛି। ତ ତୁମେମାନେ ଏଇ ଆନ୍ସାରକୁ ଦେଖିକି କରିବାକୁ ପଡ଼ିବ। ପ୍ରଥମେ ଦେଖ, ଏଇଟା କ'ଣ? ଏଇଟା ହେଉଛି ମୁନି। ତ ଏଥିରେ ଆମେ ମୁନିକୁ ଲେଖିବା। ତ ଏଥିରେ ମୁନି ହିଁ କହିବା। ତ ଏଥିରେ କ'ଣ? ଏଇଟା ମହୋଦଧି। ମହୋଦଧି ମାନେ ସମୁଦ୍ର। ସମୁଦ୍ରକୁ ଆମେ ମହୋଦଧି କହିବା। ନେକ୍ସଟ ହେଉଛି ଏଇଟା କ'ଣ? ଏଇଟା ହେଉଛି ଗିରି। ଗିରିକୁ ଆମେ ଲେଖିବା, ଏଇ ଗିରିକୁ ଆମେ ଲେଖିବା। ଠିକ୍ ଅଛି, ଏପଟେ ତାପରେ ଏପଟକୁ ପଳେଇ ଆସିବା। ଏପଟରେ ଦେଖ, ଏଇଟା ହେଉଛି ବହ୍ନି। ଠିକ୍ ଅଛି, ବହ୍ନି କୋଉଠି ରହିଛି? ବହ୍ନି ଏଠାରେ ଅଛି। ଦେଖ, ଏଇଟା ମୋ ସ୍କ୍ରିନ୍, ସରି, ଅଗ୍ନି। ଅଗ୍ନି ଅଛି। ଅଗ୍ନି କୋଉ ଜାଗାରେ ଅଛି? ଏଇ ଜାଗାରେ ଅଛି। ଏଇଟା ଅଗ୍ନି। ଏଇଟା କପି। କପି ମାନେ ଏଇଟା କପି ଅଛି। ତ ଏଇ କପି ଲେଖିବା, ତା ପାଖରେ ଲେଖିବା, ମାନେ ଏପଟେ ପାର୍ଶ୍ୱରେ। ନେକ୍ସଟ ଅଛି ସାଧୁ। ସାଧୁ ମାନେ କୋଉଟା? ସାଧୁ ମାନେ, ସରି, କପି, କବି। କବି, କବି ମାନେ ଏଇଟା କବି। ଏପରି ଭାବରେ ଲେଖିବା। ଏ ଶବ୍ଦ ଗୁଡ଼ାକର ପାଖରେ ଏଇଟା ଲେଖିବା। ଚିତ୍ରମ ପଶ୍ୟତୁ ସଂସ୍କୃତ ନାମ ବଦତୁ ବୋଲି କହିଛି। ଚିତ୍ର ଦେଖିକି ସଂସ୍କୃତ ନାମ କହିବା। ନାମ କହିବା। ମୁଁ ତୁମକୁ କହୁଛି, ଏଇଟା କ'ଣ? ଏଇଟା ହେଉଛି ତରୁ। ଠିକ୍ ଅଛି, ତରୁହୁ, ଶିଶୁହୁ। ଠିକ୍ ଅଛି, ଏଇଟା ଭାନୁହୁ। ଏପରି ଭାବରେ ଭାନୁହୁ ହେଇଗଲା। ନେକ୍ସଟ ପଳେଇ ଆସିବା। ଏଠାରେ ବିଧୁହୁ, ଏଠାରେ ବେ, ସରି, ଏଇଟା କ'ଣ? ବେଥି ବୋଧେ, ବେଥି ଥିଲା। ଏଥିରେ ବେଣୁହୁ, ସରି, ବେଣୁହୁ। ଏଥିରେ ବେଣୁହୁ ଆଉ ଏଥିରେ ସାଧୁହୁ। ଠିକ୍ ଅଛି, ଏଇଟା ଥିଲା ସାଧୁ। ଦ୍ୱିତୀୟ ନମ୍ବର ଗଲା। ତୃତୀୟ ନମ୍ବର ଅଛି, ଶବ୍ଦ ଦେଇଛି, ସେଇଟା ଆମର ରିକ୍ତ ସ୍ଥାନ ପୂରଣ କରିବା। ବିଡାଲହ, ବିଡାଲହ, ମକରହ, ଚାଲକହ। ଠିକ୍ ଅଛି, ଏପରି ଭାବରେ ଆମେ ଲେଖିବା। ନେକ୍ସଟ ଆସିଯିବା। ଏଇଟା ପାଦପହ, ମୟୂରହ, ବୃଷଭଃ। ନେକ୍ସଟ ଚାଲି ଆସିବା। ପାଠଶାଲା, ପାଠଶାଲା, ମାପିକା, ମକ୍ଷିକା। ନେକ୍ସଟ ପଳେଇ ଆସିବା। ପେଟିକା, ଲୋକୟାନମ, ଦୂରଦର୍ଶନମ। ନେକ୍ସଟ ବିମାନମ, କପି, କପିଃ, ମୁନିଃ। ବେଣୁଃ, ଭାନୁଃ, ଏଇଟା ବିଧୁଃ, ବିଧୁଃ। ଏପରି ଭାବରେ ସେଟା ଲେଖିବା। ନେକ୍ସଟ ଆସିଯିବା ଚତୁର୍ଥ। ଏଇଟାକୁ ସଜାଡ଼ିକି ଲେଖିବା। ଦେଖ, ମୁଁ ସ କହ, ଏପରି ଗୋଟେ ଗୋଟେ ରହିଛି। ତ ଏଇଟାରେ କ'ଣ ହେବ ବା ଏଇ ଚିତ୍ରକୁ କ'ଣ ହେବ? ଯଦି ଆମେ ଦେଖିବା, ଏଇଟାକୁ ଆମେ ସଜାଡ଼ିକି ଲେଖିଲେ କ'ଣ ହେବ? ଏଥିରେ କ ଟହ ସ ଅଛି। ସକଟ, ସ କ ଟହ, ସକଟହ। ଠିକ୍ ଅଛି। ନେକ୍ସଟ କହ କୋଉଟା ଅଛି? ଏଇଟା କର ଜହ ଅଛି। ର ଜ କ ହ, ରଜକହ ଲେଖିବା। ଏଥିରେ ମାଲା, ଏପରି ଭାବରେ ମାଲା ଲେଖିବା। ଏଥିରେ କା ଜବନି, ଜବନିକା, ଜ ବ ନି କା, ଜବନିକା ଲେଖିବା। ନେକ୍ସଟ ଚାଲି ଆସିବା। ଏଥିରେ କ'ଣ ଅଛି? ଦ୍ୟ ବାମ ଅଛି, ବା ଦ୍ୟମ, ଏପରି ବାଦ୍ୟମ ଲେଖିବା। କଲମହ, କଲମମ, କଳମମ, କଲମମ, କଲମମ। ନେକ୍ସଟ ନମ ଦୂରଦର୍ଶନମ, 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 ଏପରି ଭାବରେ ଆମେ ଲେଖିବା। ତ ଏଇଟା ଥିଲା ଅଭ୍ୟାସ ନବମ ପାଠର। ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ଦେଖିବି ଦଶମ ପାଠ, ସଂଖ୍ୟା ପାଠ। ଆମ ଚ୍ୟାନେଲ ସହିତ ଯୋଡ଼ି ରହ, ସାଙ୍ଗମାନଙ୍କୁ ଡାକି ଆଣ। ଆମେ ଏପରି ଭାବରେ ତୁମକୁ ଦେଉଛୁ। ଆଗକୁ ଆଗକୁ ଏକ୍ଜାମ ବାବଦରେ ତୁମମାନଙ୍କୁ ମଧ୍ୟ ପରୀକ୍ଷା ଡିଟେଲ ଦେବୁ। ରଖୁଛି, ଧନ୍ୟବାଦ।